ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ। ଆଉ ତାପରେ ଇନ୍ଦୁମତୀ ଜ୍ୟୋତିଙ୍କୁ କହିଛନ୍ତି, ତୋର ଆଉ ଯଦି ପ୍ରମାଣ ଦରକାର ତାହେଲେ ତୋ ମା ଠାକୁରାଣୀକୁ ପଚାର, ସିଏ ସବୁ ଜାଣିଛନ୍ତି। ତାପରେ ଭଦ୍ରା ମୁଣ୍ଡ ତଳକୁ କରିଦେଇଛନ୍ତି। ଆଉ ତାପରେ ଶିଖା ବୀମାଙ୍କୁ କହିଛନ୍ତି, ତମ ଭାଇ ଭାଉଜ ଏତେ ସବୁ କାଣ୍ଡ କରିଦେଇଛନ୍ତି, ଆଉ ଆମ କାନକୁ କଥା ବି ଆସିନି। ତାପରେ ବୀମା କହିଛନ୍ତି, ତମେ ଠିକ କହିଛ ଶିଖା, ଭାଇ ଏତେ ବଡ ଖେଳ ଖେଳିଦେଲେ, ହେଲେ ମୁଁ ଜାଣିପାରିଲିନି। ପୁଣି ଥରେ ଇନ୍ଦୁମତୀ ଜ୍ୟୋତିଙ୍କୁ କହିଛନ୍ତି, ଏବେ ଏଠି ତୁ ଠିଆ ହେଇଛୁ କାହିଁକି, ଚାଲ ବାହାର। ତାପରେ ଅର୍ଜୁନ କହିବେ, ଶୁଣା ଯାଉନି ତତେ, ଏବେ ମୁଁ ତତେ ଜଣଉଛି କହି ଅର୍ଜୁନ ଜ୍ୟୋତିଙ୍କୁ ମାରିବା ପାଇଁ ବନ୍ଧୁକ ଦେଖେଇଛନ୍ତି। ଆପଣ ମାନଙ୍କୁ କଣ ଲାଗୁଛି, ସତରେ କଣ ଜ୍ୟୋତିକୁ ଘରୁ ବାହାର କରିଦେବେ କି? କମେଣ୍ଟ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡିଓରେ।